झांसीराणी तुम रागनी मत क्षमा कर दियो मु तुम ऊपर को हाथ उठे कि बहुत बड़ भूल कर ଏଥିପାଇଁ ତୁମେ ମୋତେ ଯାହା ବି ଦଣ୍ଡ ଦେବ ଯାହା ବି ଶାସ୍ତି ଦେବ ମୁଁ ମୁଣ୍ଡ ପାତିକି ସହିବା ପାଇଁ ରାଜି ଅଛି। ଏଇ ଦେଖ ମୁଁ କାନ ଧରୁଛି ଆଉ ତୁମେ ଯଦି କହିବ ମୁଁ ବସ୍ ଉଠିବି ହେବି। ମୁଁ ତୁମ କଥା ଦେଉଛି ଜୀବନ ସାରା କେବେ ବି ଆଉ ମୁଁ ତୁମକୁ ହାତ ଉଠେଇବିନି କେବେ ବି ନୁହଁ। ତୁମେ ମୋ ପାଖରୁ ବହୁତ ବଡ଼ ଫାଇଦା ହାସଲ କରିଛ ସେଥିପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି। ଏମିତି ହୁଅନ୍ତା କି ମୋତେ କେବେ ବି ତୁମ ମୁହଁ ମଧ୍ୟ ଦେଖିବାକୁ ପଡ଼ନ୍ତାନି। କେତେ ଶାନ୍ତିରେ ମୋ ଜୀବନ କଟିଥାନ୍ତ କିନ୍ତୁ ମୋ ସେମିତି ଭାଗ୍ୟ କାହିଁ। ଯେବେଠୁ ତୁମେ ମୋ ଜୀବନରେ ଆସିଛ ମୋ ଜୀବନ ନର୍କ କରିଦେଇଛ। ना मु शांति जी पारुची ना मरी पारुची एमिती एमिती जीवन जीवा पाई मु केबे भी चाहि नथि। जियो आमर नुआ फुल एपिसोड देखिवा पाई आज ही डाउनलोड करंतु तरंग प्लस ऐप।